ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଉପରୁ ମାରିଦେବ ନା ଅତି ସୁନ୍ଦର ରାସ୍ତା ତା ଏବଂ ସାମ୍ନା ଦରକାର ଭାଇ ନା ଆନନ୍ଦ ଜଣେ କେହି ପୁରା ଖୁସିରେ ଯାଉଛନ୍ତି। ହେଲମେଟ ଯଦି ଭଲ ହେଇଥାନ୍ତା ହେଲା ଠିକ ଅଛି। ଏବେ ଦେଖନ୍ତୁ ଗୋଟେ ଗଛ କେମିତି ରାସ୍ତା ଉପରେ ପଡ଼ିଛି ଏବଂ ଫାୟାର ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଏବଂ ଲକ୍ଷ୍ମୀ ବସ୍ ସବୁ ଅଟକି ରହିଛି। ବର୍ତ୍ତମାନ ଫାୟାର ସର୍ଭିସର କର୍ମଚାରୀ ବୃନ୍ଦ ଆସିକି ଗଛ କାଟୁଛନ୍ତି। ଏହି ସେ ଶାଳ ଗଛ, ଯେଉଁ ଗଛଟି ହଠାତ୍ ବର୍ଷା ଯୋଗୁଁ ପଡ଼ିଯାଇଛି, ରାସ୍ତା କଭର କରିଥିଲା। ହେଇପାରେ କାହାର ଜୀବନ ଯାଇଥାନ୍ତା। ଦେଖନ୍ତୁ ଲକ୍ଷ୍ମୀ ବସ୍ଟି ବହୁତ ଦୂର ଠିଆ ହେଇଛି। ଏଭଳି ବହୁତ ଘଟଣା ଘଟୁଛି ମାଥିଲି ବ୍ଲକର କତାପଲ୍ଲୀ ଏବଂ ମେଟା ଏରିଆ ଭିତରେ। ଗଛଟିକୁ ସମ୍ପୂର୍ଣ୍ଣ କଟା ହୋଇଛି ଏବଂ ରାସ୍ତାରୁ ହଟାଇଲା ପରେ ଯାତାୟାତ ପ୍ରାୟ ସ୍ୱାଭାବିକ ହେଇଯିବ।